ଗୋଟା କଥା କହିବି। ହଁ। ପୁରା ସମସ୍ତେ ଶୁଣିବ ହେଲା, ଗୋଟା କଥା, ବଢିଆ କଥା କହିବି ପୁରା। କି କଥା କହ ଦେଖିଆ। ଗୋଟା ଲୋକ ହଁ। ଏମିତି ମାନେ ତାର ମାନେ ପରିବାର, ମାନେ ତାର ପରିବାର କହିଲେ କେହି ନାହାନ୍ତିନି, ମାନେ ଘର ଅଛି, ସିଏ ନିଜେ ଏକୁଟିଆ ଅଛି। ବାପା ବୋଉ ଭଲ ମନ୍ଦ ମାନେ ଏମିତି ଆକ୍ସିଡେଣ୍ଟ ରେ ମରିଗଲେ। ଆଚ୍ଛା। ଗୋଟେ ଏମିତି ଗୋଟେ ସଡକ ଦୁର୍ଘଟଣାରେ ମରିଗଲେ ତା ବାପା ବୋଉ। ସେ ଲୋକଟା କଣ କଲା ନା ଚିନ୍ତା କଲା ବହୁତ, ମାନେ ଚିନ୍ତା କଲା, ମାନେ ପୁରା ଭାବି ଭାବି ଚିନ୍ତା କଲା, ଯାଉଛି ଯିବି ଭଗବାନଙ୍କ କତିକି ଯିବି ମୁଁ। ଆଚ୍ଛା। ଭଗବାନଙ୍କ କତିକି ଯିବି, ଭଗବାନଙ୍କୁ ମାଗିବି, ମାନେ ମୁଁ କହିବି ଆଉ ମାନେ କଣ କଲେ ମୋ ପରିବାର ବଢିବ, ପରିବାର ଗଢିବି, ପ୍ଲସ ମାନେ ମୁଁ ଯେମିତି ଗୋଟେ ପରିବାରରେ ମିଶିକି ରହିବି, ପରିବାର ଗଢିବି। ତାର ତ କେହି ନାହାନ୍ତିନି, ତା ବାପା ବୋଉ ସଡକ ଦୁର୍ଘଟଣାରେ ମରିଗଲେ। ମୁଁ ପରିବାର କେମିତି ଗଢିବି ଆଉ ଯିବି। ସେଠୁ ତାକୁ ସେଠୁ ଲୋକଙ୍କୁ ପଚାରିଲା। ତାପରେ ଏମିତି ଟିକେ ହୁଣ୍ଡାଳିଆ ଥିଲା, ତା ଗାଁ ଲୋକଙ୍କୁ ପଚାରିଲା ହେଲା। ଗାଁ ଲୋକଙ୍କୁ ପଚାରିଲା, କହିଲା ମାନେ କେମିତି ପରିବାର ମୁଁ କେମିତି ଗଢିବି? ସେଠୁ ଲୋକ କହିଲେ ତାକୁ, କହିଲେ ଗୋଟେ କାମ କର, ଆଉ ତୁ ସେ ପାହାଡ ସେପଟକୁ ଯା, ସେ ପାହାଡ ସେପଟରେ ଭଗବାନ ଅଛନ୍ତି ଆଉ। ଭଗବାନ ଅଛନ୍ତି, ତୁ ଭଗବାନଙ୍କୁ ପଚାରିବୁ ହେଲା। କହିଲେ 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 ପାହାଡ ସେପଟରେ ଭଗବାନ ଅଛନ୍ତି, ପଚାରିବୁ। କିନ୍ତୁ ପାହାଡ ସେପଟରେ ଆକ୍ଚୁଆଲି ଭଗବାନ ନଥିଲେ, ଗୋଟେ ମାନେ ଭଲ ସିଦ୍ଧ ମହାପୁରୁଷ ଥିଲେ। ମାନେ କଣ? ଗୋଟେ ବାବା ଟାଇପ ର ବାବା ଥିଲେ ଆଉ ହେଲା, ଥିଲେ। ମାନେ ଥିଲେ କିନ୍ତୁ ଭଲ ସିଦ୍ଧ ପୁରା, ସିଏ ସିଦ୍ଧି କରୁଛନ୍ତି ଭଲ ମନ୍ଦ, ମାନେ ସେ ଜାଣିଛନ୍ତି ଭଲ ମନ୍ଦ। ଆଉ ସେଠୁ ସେ ଲୋକଟା ସେଠୁ ଆସ୍ତେ ଆସ୍ତେ ଚାଲି ଚାଲିକିନି କହିଲା ହେଲା, ଦିନେ ସ୍ଥିର କଲା ମୁଁ ଆଜି ଯିବି। ସେଠୁ ଚାଲିଲା, ଚାଲୁ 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 ପୁରା ସନ୍ଧ୍ୟା ହେଇଗଲା। ଗୋଟେ ଘର ପଇଲା, ସେ ଘରେ ଗୋଟେ ସନ୍ଧ୍ୟା ହେଇଗଲା, ଘର ପଇଲା। ତାକୁ ଟିକେ ଡର ଲାଗିଲା, କହିଲା ମୁଁ ଯିବି ପାହାଡ ସେପଟକୁ, ମତେ ତ 2-3 ଦିନ ଖଣ୍ଡେ ଲାଗିଯିବ ବୋଧେ ପାହାଡ ସେପଟକୁ ଗଲା ବେଳକୁ, ଏତିକି ବାଟ ଆଉ ଆସୁ ଆସୁ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ କଣ କରିବି? ଆଉ ସେଠୁ ତଥାପି ସେଠୁ ସେ କଣ କଲା, ସେ ଘ ସନ୍ଧ୍ୟା ହେଇଗଲା ଯେତେବେଳେ ତାକୁ ଟିକେ ଡର ଲାଗିଲା, ସିଏ ସେଠୁ ଯାଇ ସେ କବାଟ ବାଡେଇଲା। କବାଟ ବାଡେଇଲା, ଗୋଟେ ଲୋକ ଉଠିଲା। ସେ ଘର ଭିତରେ ଗୋଟେ ଲୋକ, ସେଟା ସ୍ତ୍ରୀ ଲୋକ ଥିଲା, ଗୋଟେ ପୁରୁଷ ଲୋକ ଥିଲା, ଟିକେ ଏଜ ହେଇ ଆସିଛି, ଏଜ ହେଇଛି, ତାଙ୍କର ଗୋଟେ ଝିଅ ଥିଲା। ସେ କହିଲା ଆଉ କଣ ହେଲା ନା, ଆଉ ମତେ ଟିକେ ସନ୍ଧ୍ୟା ହେଇଗଲାଣି ଏଠି, ଆଉ ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ରାତି ପାଇଁ ତମେ ମତେ ଏଠି ରଖ, ମୁଁ ସକାଳ ବେଳେ ପଳେଇବି। ନା ତୁ ଆଇଛୁ କୋଉଠିକି କହ ଫାଷ୍ଟ, ଆଇଛୁ କୋଉଠି କହିଲେ ରଖିବୁ ନା, ସେମିତି କଣ କେହି ରଖିବେନି। ଅଜଣା ଲୋକକୁ କିଏ ରଖିବ? କେହି କେହି ରଖିବେନି। ନା। ସେଠୁ ସେ ଲୋକଟା କଣ କଲା ନା ପଚାରିଲା। ଯଦି ପଚାରିଲା, ସେଠୁ ଇଏ ସେଠୁ କହିଲା, କହିଲା ନାଇଁ ଆଉ ମୁଁ ଯାଉଛି ଭଗବାନଙ୍କ କତିକି ଯିବି, ଆଉ ସେ ପାହାଡ ସେପଟରେ ଭଗବାନ ଅଛନ୍ତି, ମୁଁ ଭଗବାନଙ୍କ କତିକି ଯିବି, ଯଦି ଭଗବାନଙ୍କ କତିକି ଯିବି ଆଉ ମୁଁ ମାନେ ମୋ ମନର କଥା ପଚାରିବି ଆଉ। ପଚାରିବି ଆଉ। ସେ ଲୋକଟା କହିଲା ଯଦି ତୁ ମୋର ଗୋଟିଏ କଥା ପଚାରିବୁ ତାହେଲେ ମୁଁ ତତେ ରଖିବି, ନଚେତ ମୁଁ ରଖିବିନି। ରଖିବି ନାହିଁ। ସେ କହିଲା ହଉ ତମର ଗୋଟା କଥା ମୁଁ ପଚାରିବି ଆଉ ହେଲା। ସେଠୁ ସିଏ କହିଲା ଆଉ ଯେବେ ଭଗବାନ ପାଖକୁ ଯିବୁ ମୋର ଗୋଟିଏ କଥା ହେଲା କହିବୁ, ମୋ ଝିଅ ଜମା ଜନ୍ମରୁ କେବେ ହେଲେ କଥା କହିନି, ସେ କଥା କହିବ କି ନାହିଁ, କି କଣ କଲେ କଥା କହିବ, ମୋର ଏଇ ଗୋଟାଏ କୋଶ୍ଚିନ୍ ଭଗବାନଙ୍କୁ ତମେ ପଚାରିବ। ପଚାରିବ, ଆସିକିରି ମତେ ଟିକେ କହିବ। କହିଦେଇକି ଯିବ, ତାହେଲେ ମୁଁ ତମକୁ ରଖିବି, ରଖିବି, ନହେଲେ ମୁଁ ରଖିବି ତମକୁ ନାହିଁ। ରଖିବିନି। ସେଠୁ ସିଏ ସେଠୁ କଣ କଲା ନା କହିଲା ହଉ ଠିକ ଅଛି, ଆଉ ମୁଁ ନିଶ୍ଚିତ ମାନେ ଭଗବାନ ପାଖରେ ପହଞ୍ଚିଲେ ତମ ଗୋଟେ ତମର ଗୋଟାଏ କୋଶ୍ଚିନ୍ ମୁଁ ନିଶ୍ଚିତ ଆଚ୍ଛା। କହିବି ହେଲା, ଭଗବାନଙ୍କୁ ମୁଁ ପଚାରିବି। ସେଠୁ ଗଲା, ସେଠୁ ଆମେ ସେଠୁ ସକାଳ ହେଲା, ସେଠୁ ସେ ଲୋକଟା ତାର ଉଠିକିରି ଗଲା। ସେଠୁ ପୁଣି କିଛି ବାଟ ଚାଲି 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 ଗଲା, ଚାଲି ଚାଲି ଗଲା, ବାଟରେ ଗୋଟେ ନଦୀ ପଇଲା। ନଦୀ ପଇଲା, ଏ ଲୋକଟାକୁ ପହଁରା ଆସେ ନା। ଆଚ୍ଛା। ଯଦି ପହଁରା ଆସେ ନା ସିଏ କଣ କରିବ? ସେଠୁ ତାର ଶ୍ରାୟ ନବ। ସେଠୁ ସେ ନଈ ତୁଠକୁ ଗଲା, ପୁରା ଏମିତି ନଈ ତୁଠକୁ ଗଲା, ଦେଖିଲା ଗୋଟେ ବିରାଟ ବଡ କଇଁଛ ଅଛି, ମାନେ ଗୋଟେ ବିରାଟ ବଡ କଇଁଛ। ସିଏ ଏତେ ମାନେ ପହଁରି ପାରୁନି ପାଣିରେ, ଯେମିତି ମାନେ ତା ପିଠିରେ ପୁରା ଶିଉଳି ଫିଉଳି ଲାଗିକିନି, ଯେମିତି ଗେଣ୍ଡା ଶାମୁକା ସବୁ ଆସିକିନି ଘର କଲେଣି ପିଠିରେ, ସିଏ ଆଉ ଏତେ ପହଁରି ପାରୁନି। ସେଠୁ କହିଲା ଆଉ କଇଁଛ ଭାଇ, କଇଁଛ ଭାଇ, ତମେ ଗୋଟେ କାମ କର, ମତେ ଟିକେ ତମ ପିଠିରେ ବସେଇକିରି ଟିକେ ନଦୀ ପାର କରେଇଦିଅ, ନଦୀ ପାର କରେଇଦିଅ ହେଲା। ସେଠୁ କହିଲା, ସିଏ କହିଲା ହଉ ଠିକ ଅଛି, ଆଉ ମୁଁ ନଦୀ ପାର କରେଇଦେବି, କିନ୍ତୁ ଗୋଟା ସର୍ତ୍ତରେ ତମକୁ ନଦୀ ପାର କରେଇଦେବି। କହିଲା କଣ ନା ମୋର ବୟସ ହେଇଗଲାଣି, ଆଉ ତମେ ଯଦି ଭଗବାନଙ୍କ କତିକି ଯାଉଛ, ତା ପୂର୍ବରୁ ସେ କହିବ, ସେ ଲୋକଟା କହିବ ତା ପୂର୍ବରୁ କି ସେ କଇଁଛ କହିବ କି ତମେ କୁଆଡେ ଯାଉଛ, ସେ ନଈ ପାର ହେଇକିନି କୁଆଡେ ଯିବ? ସିଏ କହିବ ମୁଁ ଭଗବାନଙ୍କ କତିକି ଯାଉଛି ହେଲା। ଯଦି ଭଗବାନଙ୍କ କତିକି ଯାଉଛି କହିବ, ସେଠୁ ସିଏ କହିବ ମୁଁ ଭଗବାନଙ୍କ କତିକି ଯାଉଛି ଆଉ ଏଇଭଳିଆ ଏଇଭଳିଆ କଥା। ଆଉ ସିଏ କଇଁଛ କହିବ ମୁଁ ତମକୁ ଯଦି ନଦୀ ପାର କରେଇଦେବି ତାହେଲେ ମୋର ବି ଗୋଟେ ସର୍ତ୍ତ ଅଛି। କଣ ତମର ସର୍ତ୍ତ? ସିଏ କହିବ, ସେ ସର୍ତ୍ତରେ ସିଏ କହିବ, କହିବ କି ଯଦି ତମେ ମାନେ ନଈ ପାର ହେଇକିନି ଯିବ, ତମକୁ ମୋ ପିଠିରେ ମୁଁ ନେଇକି ଯିବି, ତମେ ଭଗବାନଙ୍କ ପାଖରେ ପହଞ୍ଚିଲେ ମୋର ଗୋଟିଏ କଥା କହିବ, ମୋର ଗୋଟା କଥା ଭଗବାନ ପଚାରିବ କେମିତି ମୁଁ ପାଣିରେ ସ୍ପିଡ ପହଁରିବି, ଆଉ ଯେମିତି ମାନେ ମୋ ପୂର୍ବ ଅବସ୍ଥାକୁ ଫେରି ଆସିବି, ଆଉ ଏବେ ଆଉ ମତେ ମାନେ ପାଣିରେ ଆଉ ଚାଲି ପହଁରି ପାରୁନି, ପାରୁନି, ପହଁରି ପାରୁନି ପହଁରି ଆଉ। ପାରୁନି ହେଲା। ସିଏ କହିଲା ଆଉ ଯଦି କହୁଛ ହଉ ଠିକ ଅଛି, ମୁଁ ପଚାରିବି ଆଉ। ପଚାରିବି ଆଉ ହେଲା, ତମର ବି ଗୋଟା କଥା କହିବି, ଆଉ ଆଇଲା ବେଳେ ମତେ ଟିକେ ଏଇଠି କହିବ ଆଉ। କହିକିରି ଯିବ ହେଲା, ସେଇ ବିଶ୍ୱାସରେ ତମକୁ ମୁଁ ନଦୀ ପାର କରିଦେବି। କରିଦେବି। ସେଠୁ ସେଠୁ କହିଲା ହଁ କହିବ, ଯଦି ହଁ କହିବ ସେଠୁ ସିଏ ନଦୀ ପାର କହିବ? କରେଇବ ହେଲା, ନଦୀ ପାର କରେଇବ। ସେଠୁ କଇଁଛ ବି ନଦୀ ପାର କରେଇବ, ସେ ଲୋକଟା ଯିବ ଚାଲି ଚାଲି। କିନ୍ତୁ ପାହାଡ ପାଖକୁ ଗଲା ବେଳକୁ ମାନେ ତାର ଆଉ ମାନେ ପୁରା ଆଉ ବଳ ପାଉନଥିବ, ବଳ ବଳ ପାଉନଥିବ, ଚଢି ଚଢି ଯିବ। କିନ୍ତୁ ପାହାଡ ଉପରେ ଦେଖିବ ଗୋଟେ ଯାଦୁଗର ବସିଥିବ। ସେ ଯାଦୁଗର ବସିଥିବ, ମାନେ ଗୋଟେ ଯାଦୁ ଛଡି ଧରିଥିବ, ମାନେ ଯାହାକୁ ଯାହା କହୁଥିବ ସେ ହେଇଯାଉଥିବ ସବୁ। ସେଠୁ ପାହାଡ ସେପଟରେ ସିଦ୍ଧ ମହାପୁରୁଷ ଅଛନ୍ତି, କିନ୍ତୁ ପାହାଡ ଏପଟରେ ଏଇ ପାହାଡ ଉପରେ କିଏ ସେ ମାନେ ଯାଦୁଗର ଅଛି, ପାହାଡ ତଳେ ଇଏ। ଇଏ ସେଠୁ ଡାକ ପକେଇବ, କହିବ ଏ ଯାଦୁଗର ମହାଶୟ, ଆଉ ଗୋଟେ କାମ କର, ମତେ ଟିକେ ପାହାଡ ସେପଟକୁ ତମ ଯାଦୁ ଦ୍ଵାରା ମତେ ଟିକେ ପାହାଡ ସେପଟକୁ ନେଇଯାଅ। ଆଉ ମୁଁ ଆଉ ଚଢି ପାରିବିନି ଏତେ ବାଟ ହେଲା। ମୁଁ ଆଉ ଚଢି ପାରିବିନି, ଆଉ ମୋର ଆଉ ବଳ ନାହିଁ, ମୁଁ ଆଉ ଏତେ ଚଢି ପାରିବିନି। ପାରିବେନି। ସେ କହିଲା ତୁ ସେ କୁଆଡକୁ ଯିବୁ ଆଉ କଣ ପାଇଁ ଆସିଛୁ, କୁଆଡେ ଯିବୁ? ନା ପାହାଡ ସେପଟରେ କୁଆଡେ ଭଗବାନ ଅଛନ୍ତି, ଆଉ ମୁଁ ଯିବି ଭଗବାନଙ୍କୁ ଟିକେ ପଚାରିବି, ଆଉ ମୋ ଭଲ ମନ୍ଦ କଥା ପଚାରିବି। ଆଉ ସେଠୁ ସିଏ କଣ କରିବ, ଯାଦୁଗର କହିବ ହଉ ଠିକ ଅଛି, ତତେ ମୁଁ ସେଠିକି ନେଇଯିବି, ମାନେ ପାହାଡ ସେପଟକୁ ଛାଡିଦେବି, କିନ୍ତୁ ମୋର ଗୋଟିଏ କଥା ନିହାତି ପଚାରିବାକୁ ପଡିବ ଭଗବାନଙ୍କୁ। ମୋର ଗୋଟେ କଥା ପଚାରିବ କି ମୁଁ କେମିତି ମୁକ୍ତି ପାଇବି? ମୁଁ ଏଡ ବଡ ଯାଦୁଗର, ମୁଁ ସବୁ କିଛି କିଛି କରିପାରୁଛି, କିନ୍ତୁ ମାନେ ମୋ ମୁକ୍ତି ଜୀବନରେ ମାନେ ପାଉନି। ମୁକ୍ତି ମୁଁ ଜମା ପାଉନି ହେଲା, ମୁଁ କେମିତି ମୁକ୍ତି ପାଇବି? ନା ହଉ ହେଲା, ଆଉ ତମେ ମତେ ସେପଟକୁ ପଠେଇ ଦିଅ, ମୁଁ ତମର ଗୋଟା ପଚାରିବି, ତମ କଥାଟା ମୁଁ ନିଶ୍ଚିତ ଭଗବାନଙ୍କୁ ପଚାରିବି, ଆସିଲା ବେଳେ ତମକୁ କହିବି ଆଉ ହେଲା। ସେଠୁ ଏ ଲୋକଟା କିନ୍ତୁ ପୁରା ବିଶ୍ୱାସୀ ଲୋକଟା, ମାନେ ଯାହାକୁ ଯୋଉ କଥା ଦେଇଛି ସେ ସବୁ କଥା ସେ ବିଶ୍ୱାସର ଆଉ। ବିଶ୍ୱାସରେ ଦେଇଛି କଥା, ସେ ଆସିକି ତାଙ୍କୁ କହିବ ନା। ଆଉ ସେଠୁ ଗଲା ଭଗବାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ମାନେ ତାର ମାନେ ଏ ଯୋଉ ବାଟରେ ଯୋଉ 2-3 ଦିନ ହେଇଗଲା ସମୟ, ତାର ଟିକେ ବିଳମ୍ବ ହେଇଗଲାଣି। ସେ ଦିନ ବି ସନ୍ଧ୍ୟା ବୁଡିଆ ବୁଡିଆ ହେଲାଣି, ଆହୁରି 7-8 ଜଣ ଲୋକ ଅଛନ୍ତି। ଅଛନ୍ତି, ସବୁ ଯାଇଛନ୍ତି, କିଏ କୁଆଡୁ ଆସିଛନ୍ତି ଦୂର ଦୂରାନ୍ତରୁ, ହଁ, ପୁରା ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ସେମାନେ ତା ପାଖରେ ପହଞ୍ଚନ୍ତି। ସେଠୁ ଭଗବାନ ତ ନୁହଁ, ଇଏ ଦେଖିଲା ଯେ ଗୋଟା ମାନେ ମହାପୁରୁଷ, ମାନେ ଗୋଟେ ସିଦ୍ଧ ମହାପୁରୁଷ ଅଛନ୍ତି, ବାବା ଭଳିଆ। ଆଉ ସେଠୁ ସିଏ ସେଠୁ ପଚାରିଲେ, କହିଲେ ଆଉ କଣ ହେଇଛି, ଆଉ ତମେ ଯେତିକି ଲୋକ ଅଛ, ଆଉ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଯିବି ମାନେ ସନ୍ଧ୍ୟା 6ଟା ପୂର୍ବରୁ ମୁଁ ମୁଁ କିଛି ପଳେଇବି। ମାନେ ଖାଇ ପିଇକିନି ମୋର ଶୋଇବି, ମାନେ ଆଉ ମୁଁ ଯାହା ହବ କାଲି ସକାଳେ। ସମେତେ କହିଲେ ନା ନାଇଁ ବାବା, ଆଉ ଗୋଟେ କାମ କର, ଆମକୁ କହିଦେଲେ ଆମେ ଆମେ ରାତାରାତି ଆମେ ବାହାରି ଯାଆନ୍ତୁ। ପଳେଇବୁ। କେମିତି କଣ ଆମେ ଏତେ ଦିନ ହେଲାଣି, ଦିନେ 2 ଦିନ, କିଏ କହୁଛି 3 ଦିନ, କିଏ କହୁଛି 5 ଦିନ ହେଲା ମୁଁ ଆଇଛି, ଏମିତି ସବୁ କହୁଛନ୍ତି। ଇଏ ଲୋକଟା କଣ କଲା ନା କହିଲା ଆଉ ଠିକ ଅଛି। ବାବା କହିଲେ ଠିକ ଅଛି, ତମେ ଗୋଟେ କାମ କର, ଜଣେକା 3ଟି ଲେଖା କୋଶ୍ଚିନ୍ ପଚାର, 3ଟାରୁ ଅଧିକ କୋଶ୍ଚିନ୍ କେହି ମତେ ପଚାରିବନି। ପଚାର ନା ହେଲା। ସେଠୁ ବାବା କହିଲେ, କହିଲେ 3ଟିରୁ ଅଧିକା କୋଶ୍ଚିନ୍ ମତେ କେହି ପଚାର ନା। ସେଠୁ ଇଏ ଲୋକଟା କହିଲା ଆଉ ହଉ ଠିକ ଅଛି, 3ଟି କୋଶ୍ଚିନ୍। ଆଉ ଇଏ କଣ କଲା ନା ଫାଷ୍ଟ କୋଶ୍ଚିନ୍ ପଚାରିଲା କାହାର, ଯୋଉ ବାଟୋଇ ଯାହା ଘରେ ରହିଥିଲା, ଘରେ ସନ୍ଧ୍ୟା ହେଇଥିଲା, ରହିଥିଲା। ତା କୋଶ୍ଚିନ୍ ଟା ପଚାରିଲା। ସେକେଣ୍ଡ କଇଁଛ କୋଶ୍ଚିନ୍ ଟା ପଚାରିଲା। ଥାର୍ଡ ରେ ପଚାରିଲା କାହା କୋଶ୍ଚିନ୍, ମାନେ ଯାଦୁଗର। ଯାଦୁଗର କୋଶ୍ଚିନ୍ ଟା ପଚାରିଲା। ଯଦି ପଚାରିଲା 3ଟା କୋଶ୍ଚିନ୍ ରେ ତାର ମାନେ ତା କୋଶ୍ଚିନ୍ question ପଚାରିବାର ସରିଗଲା। ମାନେ ଇଏଟା ସରିଗଲା, କୋଶ୍ଚିନ୍ ସରିଗଲା, ଆଉ ତ ତା ନିଜ ବିଷୟରେ କିଛି ପଚାରିବନି। ସେଠୁ ମନ ଦୁଃଖରେ ଫେରିଲା, ମନ ଦୁଃଖରେ ଫେରିଲା। ସେଠୁ ଫାଷ୍ଟ ଯାଦୁଗର ଆସିଲା ଯାଦୁଗର ପାଖକୁ। ଯାଦୁଗରକୁ ଯାଦୁଗର କହିଲା ଆଉ ମୋ କଥା ପଚାରିଲ? ଇଏ ତ ଗଲା ଗଲା କହିଲା ହଁ ମୁଁ ପଚାରିଲି, ଆଉ ଗୋଟେ କାମ କର। ଆଉ ସିଏ ମାନେ ସେ ବାବା ଯିଏ କହିଲେ, କହିଲେ ତମେ ଯେତେବେଳେ ମାନେ ଇଏ କରିବ, ତମେ ସେ ଯୋଉ ଛଡିଟାକୁ, ଯୋଉ ଯାଦୁ ଛଡି ରଖିକିରି ଯୋଉ ଯାଦୁ କରୁଛ, ସେ ଯାଦୁ ଛଡିକି ଯଦି ତ୍ୟାଗ କରିଦବ ତାହେଲେ ତମେ ମୁକ୍ତି ପାଇବ। ପାଇବ। ମତେ ବାବା କହିଲେ ଏଇ କଥା, କହିଲେ ଯାଦୁ ଛଡିକି ଛାଡିଦେଲେ ତମେ ମୁକ୍ତି ନିଶ୍ଚିନ୍ତ ପାଇବ। ପାଇବ। ସେଠୁ ସିଏ କଣ କଲା ନା ସେଠୁ ସେ ଯାଦୁଗର କହିଲା ଆଉ ଗୋଟେ କାମ କର, ଏ ଯାଦୁ ଛଡିଟାକୁ ତୁ ତୁ ନେଇଯା, ନେଇଯା। ଯାହା ଚାହିଁବୁ ତାହା କରିପାରିବୁ, ଆଉ ମୋର ମତେ ମୁକ୍ତି ଦରକାର, ମୁଁ ମୁକ୍ତି ପାଇବି ଆଉ। ମୁକ୍ତି ପାଇବି ହେଲା। ସେଠୁ ଯାଦୁ ଛଡିଟାକୁ ଦେଇଦେଲା ତାକୁ, ବୁଝିପାରିଲୁ ତ? ହେଲା, ଯାଦୁ ଛଡିଟାକୁ ଦେଇଦେଲା। ସେ ସେଠୁ ଯାଦୁ ଛଡି ଧରିକି ଆଇଲା। ସିଏ ଚାହିଁଥିଲା ଯାଦୁ ଛଡି ଧରି ଏକାଥରେ ଘରକୁ ପଳେଇଥାନ୍ତା, କିନ୍ତୁ ସେ ଯାଦୁ ଛଡି ଧରି ଘରକୁ ଗଲାନି। ବାଟରେ କଥା ଦେଇଛି ଯାକୁ, ତା କଥାର ପୁଣି ତାକୁ ବିଶ୍ୱାସୀ ଉତ୍ତର ଦେଇକି ଲୋକଟା ଆସିବ ନା। ନା ନାଇଁ? ବିଶ୍ୱାସୀ ଲୋକଟା। ସେଠୁ ଆସିଲା, ସେଠୁ ବାଟରେ ଆଇଲା କଇଁଛ ପାଖକୁ ଆଇଲା। ସେଠୁ କଇଁଛକୁ କହିଲା, କହିଲା ଆଉ କଇଁଛ ଭାଇ, ଆଉ ଏଇଭଳିଆ ଏଇଭଳିଆ କଥା। ସେଠୁ ସେ ଯାଦୁ ଛଡି ରଖିଥିଲା, ନଈ ପାର ହେଇଗଲା। କଇଁଛ ଦେଖୁଥାଏ, କଇଁଛ ଦେଖୁଥାଏ। କଇଁଛ କହିଲା, କହିଲା କିରେ ଭାଇ, ଆଉ ତମେ ପଳେଇବ ନା କଣ? ଆଉ ମୁଁ ଯୋଉ ତମକୁ ସାହାଯ୍ୟ କଲି, ମୋ ସାହାଯ୍ୟର ଯୋଉ କଥା କହିଥିଲି, ତମେ ମତେ କହିବ ନା କହିବନି? ସେଠୁ ସେ କହିଲା ନା ନା କହିବି ନା, ଆଉ କହିବିନି କାହିଁକି? ସେଠୁ ସେ କହିଲା କହିବି। କହିଲା ଆଉ କଣ କହିଲେ କହୁନା, ମୁଁ କେମିତି ପାଣିରେ ଭଲସେ ପହଁରିବି, ମୋ ମାନେ ଖାଦ୍ୟ ମୁଁ ଯୋଗାଡ଼ କରିବି, ମୁଁ କେମିତି ବଞ୍ଚିବି? ନା ସେ ବାବା କହିଲେ ତୁ ଗୋଟେ କାମ କର, ପଥରରେ ପିଟି ହେଇକିନି ତୋ ଉପରେ ଯୋଉ ଖୋଳପାଟା ବସିନି, ସିଏ ବହୁତ ଦିନର ଆଉ ଭାରି ହେଇଗଲାଣି, ସେ ପଥର ଖୋଳପାକୁ ପଥରରେ ପିଟି ହେଇକିନି ଯଦି ତୁ କାଢିଦେ। ଛଡେଇ ଦବୁ ତାହେଲେ ନୂଆ ଖୋଳପା ପଡିବ, ଆଉ ତୁ ପୁରା କିଛି ଦିନରେ 5-6 ଦିନ ଭିତରେ ତୁ ପୁରା ଫିଟ୍ ହେଇଯିବୁ, ପୁରା ଫିଟ୍ ହେଇଯିବୁ। ସେଠୁ ସିଏ କଣ କଲା ନା ସେଠୁ ସିଏ ସେଠୁ ସେଠୁ କଇଁଛ କହିଲା ଆଉ ତମେ ଯଦି ଭଲ କଥା କହିଲ, ଆଉ ଟିକେ ରୁହ, ମୁଁ କିଛି ଜିନିଷ ରଖିଛି, ତମକୁ ଗୋଟେ ଉପହାର ଦେବି। ସେଠୁ କଇଁଛ ସେଠୁ ପାଣି ଭିତରକୁ ଯିବ, ପୁରା ସୁନା ଗହଣା ଭଲ ମନ୍ଦ ଏତେ ଖଣ୍ଡେ ରଖିଥିବ, ତାକୁ ଆଣିକିରି ଦବ। ଦବ ହେଲା। ସେଠୁ ଦବ, ସେଠୁ ସେ ଲୋକଟା ସେଠୁ ଧରିକିନି ସେଠୁ ଆସିବ। ସେ ଆସୁ ଆସୁ ଆଉ ବାଟରେ ଯାଉଛି ସେ ଲୋକଟାକୁ ତା ଘରେ ତା ତା କଥାଟା କଥା କହିଦେଇକିନି ମୁଁ ପଳେଇବି। ପଳେଇବି ମୋ ଘରକୁ। ଆଉ ସେଠୁ ଆସିବ, ଆସିବ, ସେଠୁ ତା ଘର ପାଖରେ ପହଞ୍ଚିବ। ତା ଘର ପାଖରେ ଯେତେବେଳେ ପହଞ୍ଚିବ, ସିଏ ତାକୁ କହିବ କଣ ନା, କହିବ ଆଉ ପୁଣି ଯାଇ ତା ଘର କବାଟ ବାଡେଇବ, କହିବ ମଉସା, ଗୋଟା କଥା ଶୁଣ। ଆଉ ସିଏ କହିଲେ ଯେ ତମ ଝିଅକୁ ଯେବେ ବାହାଘର କରିଦବ, ସିଏ ଅଟୋମେଟିକ କଥା କହିବ। କଥା କହିବ। ବାବା କହିଲେ, ବାବା କହିଲେ କି ତମ ଝିଅକୁ ବାହାଘର କରିଦେଲେ ତମ ଝିଅ କଥା କହିବ ଆଉ। କଥା କହିବ। ସେଠୁ ସେ ଲୋକଟା କଣ କଲା ନା, କହିଲା ହଉ ଠିକ ଅଛି, ଆଉ ବାହାଘର କରିଦେଲେ ଯଦି କଥା କହିବ, ଆଉ ତାହେଲେ ତମ ଠାରୁ ଆଉ ତାହେଲେ ମୁଁ ତମକୁ ବାହାଘର କରିଦଉଛି ମୁଁ। ଆଉ ତମେ ତ ଗୋଟେ ପୁଅ, ତମେ କହୁଥିଲ କି ତମ ଘର ପରିବାରରେ କେହି ନାହାନ୍ତିନି। ସେଠୁ ରାତିରେ ରହିଛି, ସେଠୁ କଥାବାର୍ତ୍ତା ହେଇଛନ୍ତି ଭଲ ମନ୍ଦ। ଆଉ ମୁଁ ତମ ସାଙ୍ଗରେ ବାହାଘର କରିଦଉଛି, ଦେଖିବା ଆଉ ବାବା ଠିକ କହିଛନ୍ତି କି ଭୁଲ କହିଛନ୍ତି। ତମେ ଏତେ ଜଣଙ୍କୁ କହିକିନି ଆଇଲଣି ସବୁ, କଇଁଛକୁ କହିଲ ସିଏ ଭଲରେ ରହିବ, କି ବାବାକୁ କହିଛ, ମାନେ ଯୋଉ ଯାଦୁଗରକୁ କହିଛ ସିଏ ମୁକ୍ତି ପାଇବ। ପ୍ରକୃତରେ ବାବାଙ୍କ କଥା ଭଲ ମାନେ ସତ୍ୟ କି ମିଥ୍ୟା, ଆମେ ଏଇଠି ପରୀକ୍ଷା ହେଇଯିବ। ଆଉ ଆଉ ସେ କଥା ଯେମିତି ତା ପରଦିନ ସକାଳ ହବ, ସେଠୁ ତାର ବାହାଘର ବାହାଘର ହେଲା। ସେ ମଉସା ଯିଏ, ସେ ପୁରା ମାନେ ସବୁ ଜିନିଷ ପତ୍ର କିଣା କିଣି କରିକିନି ସେଇଦିନ ମନ୍ଦିରରେ ଗୋଟେ ବାହାଘର କରିଦେବେ। ଯେମିତି ବାହାଘର କରିଦେବେ, ସେ ଲୋକଟା କଥା କହିବାକୁ ଲାଗିବ। ତା ଝିଅ, ଆଉ ତା ଝିଅ କଥା କଥା କହିବାକୁ ଲାଗିବ, ଆଉ ଆକୁ ବି ଗୋଟେ ପରିବାର ମିଳିଯିବ। ଏଇ ଯୋଉ କାହାଣୀରୁ ଆମେ କଣ ଶିଖିଲେ? ଏଇ ଯୋଉ କାହାଣୀରୁ ଆମେ କଣ ଶିଖିଲେ? ଏ କାହାଣୀରୁ ଆମେ ଶିଖିଲେ କଣ କି ମାନେ ସିଏ ସବୁବେଳେ ସେ ଲୋକଟା କଣ କଲା? ପରର ହେଲ୍ପ କରି କରିକି ଆଇଲା। ପରର ହିତ କାମ କଲା। ପରର ହିତ କାମ କଲା। ଯେମିତି ପରର ହିତ କାମ କଲା, ଅଟୋମେଟିକ ଭଗବାନ ତାର ହିତ କଲେ। କଲେ। କଲେ ନା ନାହିଁ? ଏ କାହାଣୀର ଗୋଟିଏ କଥା ହେଲା, ମୁଁ ତମକୁ କଣ କହିଥିଲି ଭିଡିଓ ଫାଷ୍ଟରୁ? ମୁଁ କହିଥିଲି ଗୋଟେ ଭଲ କଥା କହିବି, ଶୁଣିବ। ସବୁବେଳ ପାଇଁ, ସବୁବେଳ ପାଇଁ କାହାରି ଅମଙ୍ଗଳ କାହାରି ଅମଙ୍ଗଳ ଚାହିଁବନି। ତମେ କିଛି ଲୋକଙ୍କର ଭଲ କର, ଭଗବାନ ଆପେ ତମର ଭଲ। ନିଶ୍ଚିନ୍ତ ଭଲ କରିବେ। ଆପେ ତ ହବ। ନିଶ୍ଚିନ୍ତ ଭଲ କରିବେ। କଣ ଭଲ କରିବେ ନା କରିବେନି? ତୁ ବଢିଆ, ବଢିଆ। କେମିତି ସେ ଲୋକର ଭଗବାନ ଭଲ ଆଉ? କଲେ, ସେମିତି ଭଲ କରିବେ।